କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ମିଳିବ। ସୁଭଦ୍ରା ଏଥର 28 ତାରିଖ ରକ୍ଷାବନ୍ଧନ ଦିନ ମିଳିବ। ଆଲୁ ଆଲୁ ମୁଁ ମଥାରେ ଓଢ଼ଣା ଦେବି, ସପିଂ ମଲ୍ ଚାଲି ଯିବି। କିରେ ସନା, ବ୍ୟାଙ୍କ ଯିବୁ, ସୁଭଦ୍ରା ଭାଡା ଉଠେଇକି ଆସିବୁ। ହଉ ଠିକ ଅଛି ଦେ। ଇଏ ବୋଉ, ବ୍ୟାଙ୍କ ବାଲା କହିଲେ ତୋ ପାସବୁକ୍ ନୁହେଁ, ସୁଭଦ୍ରା ପାସବୁକ୍ ଦରକାର। ଏଟା ମୋ ପଇସା, ସୁଭଦ୍ରା ପାସବୁକ୍ ଦରକାର। କିରେ ସନା, ବ୍ୟାଙ୍କରେ କହିବୁ ଏଟା ମୋ ବୋଉ ପଇସା, ସୁଭଦ୍ରା ପାସବୁକ୍ କଣ? ହଉ ଠିକ ଅଛି। କିରେ ସନା, ଏ ଅଖାରେ କଣ? ଇଏ ବା ସୁଭଦ୍ରା ବଡ ବୋଉ। ଆରେ ତାକୁ ପାଇଁ ଅଖାରେ ପୁରେଇଛୁ? ବ୍ୟାଙ୍କରେ କହିଲେ ସୁଭଦ୍ରା ନ ଆସିଲେ ଆମେ ପଇସା ଦବୁନି। ମୁଁ ସେଥିପାଇଁ ସୁଭଦ୍ରା ବଡ ବୋଉକୁ ଉଠେଇ ନେଇ ଆଇଲି। ଯୋଗୁଣି କିଆ, ସୁଭଦ୍ରା ପଇସା ମୋଦି ସରକାର ଦେଇଛନ୍ତି ବା। ବୋଉ, ତୋ ଠାରୁ ମୋଦି ସରକାର ପଇସା ନେଇଥିଲେ କି?